ପୋଲିସ ଓ ବ୍ୟାଙ୍କ ଦ୍ୱାରା ବାରମ୍ବାର ସଚେତନ କରିବା ପରେ ମଧ୍ୟ ସାଇବର କ୍ରାଇମର ସଂଖ୍ୟା ବଢି ବଢି ଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହରରେ ସାଇବର କ୍ରାଇମର ଆଉ ଗୋଟିଏ ମାମଲା ସାମ୍ନାକୁ ଆସିଛି। ରାଜଗାଙ୍ଗପୁର ୱାର୍ଡ ନମ୍ବର 5 ଓସିଏଲ ମାର୍କେଟରେ ରହୁଥିବା 74 ବର୍ଷୀୟ ଦାମୋଦର ଶର୍ମା ନାମକ ଜଣେ ବୟସ୍କ ବ୍ୟକ୍ତି ନିଜ ଏସ୍ବିଆଇ ଆକାଉଣ୍ଟରୁ 1,66,000 ଟଙ୍କା ହରାଇଛନ୍ତି। ଗତ ରବିବାର 29 ମେରେ ସନ୍ଧ୍ୟାରେ ତାଙ୍କ ମୋବାଇଲରେ ଏକ ମେସେଜ ଆସିଥିଲା, ଯେଉଁଥିରେ ଲେଖା ହୋଇଥିଲା କି ତାଙ୍କ ବ୍ୟାଙ୍କ ଖାତା ସହିତ ଜଡ଼ିତ ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା ବନ୍ଦ ହୋଇଯିବ। ଯଦି ସେ ତାକୁ ଚାଲୁ ରଖିବାକୁ ଚାହୁଁଛନ୍ତି ତେବେ ଦେଇଥିବା ଲିଙ୍କକୁ ଯାଇ ଫର୍ମ ପୂରଣ କରି ନିଜର ପ୍ୟାନ୍ କାର୍ଡ ବିବରଣୀ ଠିକ୍ କରନ୍ତୁ। ସେ ସେହି ଲିଙ୍କକୁ ଯାଇ ସେଥିରେ ମଗାଯାଇଥିବା ସମସ୍ତ ବିବରଣୀ ପ୍ରଦାନ କରିଥିଲେ, ପରେ ଆସିଥିବା ଓଟିପି ମଧ୍ୟ ଦେଇଥିଲେ। ତାପରେ ପରେ ଦୁଇଥରରେ ତାଙ୍କ ଖାତାରେ ଥିବା ସମସ୍ତ 1,66,000 ଟଙ୍କା ଅନ୍ୟତ୍ର ଟ୍ରାନ୍ସଫର ହୋଇଯାଇଥିଲା। ସୋମବାର ଦିନ ବ୍ୟାଙ୍କକୁ ଯାଇ ଖାତାକୁ ହୋଲ୍ଡ କରାଇଥିଲେ ଓ ବ୍ୟାଙ୍କ ଦେଇଥିବା ପରାମର୍ଶରେ ସେଦିନ 11:45ରେ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ସକାଳ ସନ୍ଧ୍ୟା ଦୌଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଏତଲା କପି ଦିଆଯାଇ ନାହିଁ ବୋଲି ଦାମୋଦର ଶର୍ମା ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ଏ ବିଷୟରେ କୌଣସି ସୂଚନା ହସ୍ତଗତ ହୋଇନାହିଁ। ମେରା ନାମ ଦାମୋଦର ଶର୍ମା ହେ, ମୁଁ ରାଜଗାଙ୍ଗପୁର ମେ ରହତା ହୁଁ, ହୋଲସେଲ ଡେଲି ମାର୍କେଟ କେ ପାସ ମେ। ମେରେ ସାଥ ମେ 29 କୋ ମେରେ ପାସ ମେ ଏକ ମେସେଜ ଆୟା ଥା ମୋବାଇଲ ମେ, जिसमें लिखा था कि आपका नेट बैंकिंग जो है ब्लॉक हो जाएगा, और एक उसके साथ में लिंक दिया था, उसमें क्लिक करने के लिए रिक्वेस्ट किया था, तो वो क्लिक हो गया। इसके बाद में वो मेरा जो दो बार पैसा जो उसमें से ट्रांसफ़र हो गया, वो करीब 1,65,000 के आसपास पैसा कटा है उसमें से। इस मैटर में मैं पुलिस स्टेशन भी गया हूँ, बैंक में भी गया हूँ। जब बैंक में गया तो उन्होंने बोला कि आप FIR दर्ज करवाइए, तो पुलिस स्टेशन गया हूँ। पुलिस स्टेशन में भी जो है उन्होंने कॉपी अभी दिया नहीं मेरे को, अभी तक 3-4 बार चक्कर लगाया, लेकिन उसके बाद में भी जो है मेरे को कॉपी अभी मिला नहीं है। और बैंक में मैंने जो रिक्वेस्ट किया था, एप्लीकेशन दिया कि मेरे का अकाउंट को होल्ड कर दीजिए, तो उन्होंने होल्ड कर दिया। अभी मैं चाहता हूँ कि इसकी जो है स्ट्रिक्टली इंक्वायरी हो और जो कल्प्रिट्स है उसका पता लगाया जाए। राजगंगपुर सुनील अग्रवाल की रिपोर्ट, ओडिशा।